ବିକାଶଠୁ ବହୁ ଦୂରରେ ଗଞ୍ଜାମ ଏନ୍ଏସି। କେବଳ କାଗଜ କଲମରେ ହିଁ ସୀମିତ ଗଞ୍ଜାମ ସହରର ବିକାଶ। ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଅସନ୍ତୁଷ୍ଟ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ମଧ୍ୟରେ ଗଞ୍ଜାମ ସହର ଅନ୍ୟତମ। 12ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ସଦର ମହକୁମା ଛତ୍ରପୁର ଏନ୍ଏସି ଓ ରମ୍ଭା ଏନ୍ଏସି ଠାରୁ ବହୁ ପଛରେ ଗଞ୍ଜାମ ଏନ୍ଏସି। ବହୁ ବର୍ଷ ପୂର୍ବରୁ ଏହି ସହର ଏନ୍ଏସିର ମାନ୍ୟତା ପାଇଥିଲେ ମଧ୍ୟ ପ୍ରଶାସନ ଉଦାସୀନତା ଏବଂ ଆନ୍ତରିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆବଶ୍ୟକ ରାସ୍ତାଘାଟ କିମ୍ବା କଲ୍ୟାଣୀ ମଣ୍ଡପଟିଏ ନାହିଁ। ଏଥିସହିତ ସହରରେ ବିଶ୍ରାମଗାର କିମ୍ବା ଶୌଚାଳୟ ବି ନାହିଁ। ଯାତ୍ରୀ ବିଶ୍ରାମଗାର ଓ ଶୌଚାଳୟ ନିର୍ମାଣ କାର୍ଯ୍ୟ ଖାଲି କାଗଜ କଲମରେ ସୀମିତ ରହିଛି। ଗଞ୍ଜାମ ଏନ୍ଏସି ଗଠନ ହେବାର ଆଜିକି 35 ବର୍ଷ ହୋଇଗଲା। 1986 ଗଞ୍ଜାମ ଏନ୍ଏସି ଗଠନ ହୋଇଥିଲା। ଆଜି ଯାଏ ବିଭିନ୍ନ ସମସ୍ୟାରେ ଚାଲିଛି, କୌଣସି ଲୋକ ବି ଶୁଣିବାର ନାହିଁ। ଯେତେ ଅଫିସର ଆମର କଂଗ୍ରେସ ତରଫରୁ ବାରମ୍ବାର 10 ଥର ପାଣି ବିଷୟରେ, ଭେଣ୍ଡିଂ ଜୋନ୍ ବିଷୟରେ, ଗୋଟେ ଇଏ ବି ନାହିଁ, କମ୍ୟୁନିଟି ହଲ୍ ବି ନାହିଁ, ଆମର କଲ୍ୟାଣ ମଣ୍ଡପ ବି ନାହିଁ। ଗଞ୍ଜାମ ଏନ୍ଏସିରେ ଏମିତି ଯେ ଗୋଟିଏ ପୋଖରୀ ମଧ୍ୟ, 40ଟା ପୋଖରୀ, ଗୋଟେ ବି ପୋଖରୀ ଠିକ୍ ନାହିଁ, କି ଗଞ୍ଜାମ ଠିକ୍ରେ ବି ପାଣି ବି ଆସୁନି ଘରମାନଙ୍କୁ। ଆମେ ବାରମ୍ବାର ଦାବି କରି ଆସୁଥିଲୁ, ଦାବି କରୁଛୁ ମଧ୍ୟ, କିନ୍ତୁ ବର୍ତ୍ତମାନ 8 ଦିନ ତଳେ ଆମେ ଯାଇକି ଆପଣଙ୍କର ଏକ୍ଜିକ୍ୟୁଟ ଅଫିସରଙ୍କୁ ମିଶିକିରି ଆମେ ଦାବିପତ୍ର ପୁଣି ଥରେ ଦେଇଛୁ। ହଁ, ସେ ଆଶ୍ୱାସନା ଦେଲେ ଆମେ ଦୁଇ ମାସ ଭିତରେ ଭେଣ୍ଡିଂ ଜୋନ୍ କରିବା ପାଇଁ ବ୍ୟବସ୍ଥା ଯଥାଶୀଘ୍ର କରିବୁ ବୋଲି ଆଶ୍ୱାସନା ଦେଇଛନ୍ତି। ବସ୍ଷ୍ଟାଣ୍ଡ ପାଇଁ ଆମେ ବାରମ୍ବାର କହିଛୁ, ଆପଣଙ୍କର ୟୁନିଅନ ପାଇଁ ବାରମ୍ବାର କହିଛୁ, ଆପଣଙ୍କର ବିଶ୍ରାମାଗାର ପାଇଁ ବାରମ୍ବାର କହିଛୁ, ତଥାପି ସେମାନଙ୍କର କର୍ଣ୍ଣପାତ ହେଉନାହିଁ। 2015 ଅଗଷ୍ଟ 31ରେ ବଡ଼ ବଜାରଠାରେ ବିଶ୍ରାମଗାର ଓ ଶୌଚାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ହୋଇଥିଲା। ହେଲେ 6 ବର୍ଷରୁ ଅଧିକ ସମୟ ବିତିଲାଣି, କିନ୍ତୁ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହା ନିର୍ମାଣ ପାଇଁ ପଛୁଆ ଅଞ୍ଚଳ ବିକାଶ ପାଣ୍ଠିରୁ 9,50,000 ଟଙ୍କା ବ୍ୟବରାଦ ହୋଇଥିଲା। ସେହିପରି କଲ୍ୟାଣୀ ମଣ୍ଡପ ସହରବାସୀଙ୍କ ପାଇଁ 7 ସପନ। କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ଓଡ଼ିଆ ଢମଣ ସାହି ରୋଡ୍ ପାର୍ଶ୍ୱରେ ଭିତ୍ତିପ୍ରସ୍ତର କରାଯାଇଛି, ହେଲେ ଏଯାବତ୍ କାମ ଆରମ୍ଭ ହୋଇନି। ସେହିପରି ଆହୁରି ଅନେକ ପ୍ରକଳ୍ପ ଅଧା ପନ୍ତରିଆ ଭାବେ ରହିଛି। ସହରରେ ଡ୍ରେନେଜ୍ ସମସ୍ୟା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଆହାର କେନ୍ଦ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ସରିବାର ନାଁ ଧରୁନି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଆଗାମୀ ପୌର ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଅଞ୍ଚଳବାସୀ। ସେପଟେ ଅଧା ପନ୍ତରିଆ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ଏବଂ ଆରମ୍ଭ ହୋଇନଥିବା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ନିଜ ନିଜ ବ୍ୟକ୍ତିଗତ ଲୋକଙ୍କୁ ନେଇକରି ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ବାଟମାରଣା କରୁଛନ୍ତି। ଉଚ୍ଚ ବି ନାହିଁ, ଶୌଚାଳୟ ନାହିଁ। ଗଞ୍ଜାମ ମେନେସିରେ କୌଣସି ଗୋଟିଏ ଜନସାଧାରଣଙ୍କର ଉଦ୍ଦିଷ୍ଟ ପାଇଁ ସେବାରେ, ଜନସାଧାରଣ ସେବାରେ କୌଣସି ପ୍ରକାର ଗୋଟିଏ ଜିନିଷ ଗଞ୍ଜାମ ଏନ୍ଏସି କରିବାରେ ସମ୍ପୂର୍ଣ୍ଣ ବିଫଳ। ଆମେ ଲ୍ୟାଣ୍ଡ ଇସ୍ୟୁ ବହୁତ ମାନେ ପେନ୍ ନେଇକି ଆମେ ଲ୍ୟାଣ୍ଡ ଇସ୍ୟୁ ସଲ୍ଭ କରିଦେଇଛୁ। ସେ ଲ୍ୟାଣ୍ଡ ଇସ୍ୟୁଟା ସଲ୍ଭ ହୋଇଯାଇଛି। ତାପରେ କଲ୍ୟାଣ ମଣ୍ଡପର ଡିଜାଇନ୍ ପ୍ରିପାରେସନ୍ ପାଇଁ ଆମେ ରିଟାୟାର୍ଡ ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କଠୁ ଡିଜାଇନ୍ ପ୍ରିପାରେସନ୍ କରିସାରିଛୁ। ସେ ଡିଜାଇନ୍ କାମ ସରିଲାଣି। ସେ ଡିଜାଇନ୍ କାମ ସରିଲା ପରେ ଆମେ ପୁଣି ତାକୁ ଅପ୍ରୁଭାଲ୍ କରିଛୁ ଫ୍ରମ୍ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର। ସେ ଅପ୍ରୁଭାଲ୍ ବି ଆମର ହୋଇସାରିଲାଣି। ସେ ଅପ୍ରୁଭାଲ୍ ହେଲା ପରେ ଆମର ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ଇ ଟେଣ୍ଡର ପାଇଁ ଆମେ ଅଲରେଡ଼ି ଫ୍ଲୋଟ୍ କରିସାରିଲୁଣୁ। ଇ ଟେଣ୍ଡର ବର୍ତ୍ତମାନ ଚାଲିଛି। ଇ ଟେଣ୍ଡର ହେଲା ପରେ ଆମେ ଇମିଡ଼ିଏଟ୍ଲି ପ୍ରୋଜେକ୍ଟ ଟେକ୍ଅପ୍ କରିଦେଲୁ। ତେବେ ଦୀର୍ଘ ଦିନ ଧରି ସମସ୍ୟା ଘେରରେ ରହିଥିବା ଗଞ୍ଜାମ ସହରବାସୀଙ୍କ ଦୁଃଖକୁ ସରକାର କେବେ ଶୁଣୁଛନ୍ତି, କେବେ ସହରର ବିକାଶ ଘଟୁଛି ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।